ଏଇଟା ହେଉଛି ଯନ୍ତ୍ରଭାରତୀ ପୀଠ। ଯନ୍ତ୍ରଭାରତୀ ପୀଠ ଏଠି ପ୍ରତିଦିନ ସନ୍ଧ୍ୟାରେ ଭାଗବତ ପାଠ କରାଯାଏ। ସେ ପୀଠର ବଗିଚା ଏଠି ପ୍ରସିଦ୍ଧ ସ୍ତୂପ ରହିଛି। ବୌଦ୍ଧ ସ୍ତୂପ ଉପରେ ଅଛି। ଏଇଟା ତ ପାଦ ଦେଶରେ ଥିବା ଯନ୍ତ୍ରଭାରତୀ ପୀଠ। ଦେଖନ୍ତୁ ତାର ବଗିଚା ଏଠି ଗଛ ଗୁଡ଼ା କେଡ଼େ ସୁନ୍ଦର ଭାବରେ ଲଗାଯାଇଛି। ଦେଖନ୍ତୁ ବଗିଚା ଯନ୍ତ୍ରଭାରତୀ ପୀଠର ବଗିଚା। ସେଇଠି ଯନ୍ତ୍ରଭାରତୀ ପୀଠରେ ଭାଗବତ ପାଠ କରାଯାଏ ପ୍ରତିଦିନ ସନ୍ଧ୍ୟାରେ। ବଗିଚାରେ ଭଲ ଭଲ ଗଛ କିଛି ଲଗା ହେଇଛି। ଆଉ କିଛି ଗଛ ମରିଗଲାଣି। ଦେଖ ସିମେଣ୍ଟ ଚଉକି ପଡ଼ିଛି। ଏଠି ବସି ପ୍ରକୃତିର ଆନନ୍ଦ ନେବା। ଖରାରେ ବଢ଼ିଆ ଲାଗୁଛି ବସିବାକୁ। ଶୀତ ଦିନର ଖରା, ପ୍ରାକୃତିକ ପରିବେଶ ମଧ୍ୟରେ କିଛି ସମୟ ବସିଲେ ମନ ପ୍ରଫୁଲ୍ଲ ହୋଇଯାଏ।